ମୋ ବନ୍ଧୁଙ୍କ ନାମ ବିକାଶ ପାଣିଗ୍ରାହୀ। ମାଇ ଫ୍ରେଣ୍ଡସ୍ ନେମ୍ ଇଜ୍ ବିକାଶ ପାଣିଗ୍ରାହୀ। ତାଙ୍କୁ 10 ବର୍ଷ ବୟସ। ହି ଇଜ୍ 10 years old. ସେ 7ମ ଶ୍ରେଣୀରେ ପଢ଼ୁଛନ୍ତି। ହି ଇଜ୍ ଇନ୍ ଦ 7th କ୍ଲାସ୍। ଆମେ ବନ୍ଧୁ ହୋଇଗଲୁ କାରଣ ଆମେ ସମାନ ବୟସ ଏବଂ ସମାନ ଶ୍ରେଣୀରେ ଅଛୁ। We became friends because we are the same age and in the same class. ଆମେ ଏକାଠି ପଢ଼ିବା ଏବଂ ଖେଳିବା କରୁ। We read and play together. ଆମେ ଏକାଠି ସ୍କୁଲ ଯାଉ। We go to school together. ସେ ବହୁତ ଭଲ ଅଧ୍ୟୟନ କରନ୍ତି। He studies very well. ସେ ମଧ୍ୟ ବହୁତ ଭଲ ଗୀତ ଗାଉଛନ୍ତି। He also sings very well. ଆମେ ପରସ୍ପରକୁ ଭଲ ପାଉ ଏବଂ ବିଶ୍ୱାସ କରୁ। We love and believe each other. ସେ ଜଣେ ଭଲ ଏବଂ ପ୍ରକୃତ ବନ୍ଧୁ। He is a good and trust friend. ଫ୍ରେଣ୍ଡ ମାନେ ବନ୍ଧୁ, ବିକମ୍ ମାନେ ହେବା, ଟୁଗେଦର ଏକାଠି, କ୍ୱାଲିଟି ମାନେ ଗୁଣ, ଇଚ୍ ଅଦର ପରସ୍ପରକୁ, ବିକଜ କାରଣ, ସେମ୍ ମାନେ ସମାନ, ଗୀତ ମାନେ ସଙ୍ଗ ମାନେ ଗୀତ, ବିଲିଭ୍ ମାନେ ବିଶ୍ୱାସ କରିବା, ଟ୍ରୁ ଫ୍ରେଣ୍ଡ ମାନେ ପ୍ରକୃତ ବନ୍ଧୁ। ହ୍ୱାଟ୍ ଦେଖନ୍ତୁ ଏବେ ଆମେ ଇଂଲିଶ ଶିଖିବା ପାଇଁ କି ଇଂଲିଶ ଇମ୍ପ୍ରୁଭ୍ କରିବା ପାଇଁ ଇଂଲିଶ ବିଷୟରେ ଆଉ ବହୁତ ସହଜରେ ଇଂଲିଶ ମାନେ ଏସେ ଲେଖିବା ପାଇଁ ଏଇ ଫର୍ମୁଲାଟା ବହୁତ ଆମକୁ କାମରେ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ଆନ୍ସର୍ରେ। ହ୍ୱାଟ୍ ଇଜ୍ ୟୋର୍ ଫ୍ରେଣ୍ଡସ୍ ନେମ୍? ତ ମୋ ସାଙ୍ଗର ନାମ କ'ଣ? ମୋ ବନ୍ଧୁଙ୍କ ନାମ ବିକାଶ ପାଣିଗ୍ରାହୀ। ମାଇ ଫ୍ରେଣ୍ଡସ୍ ନେମ୍ ଇଜ୍ ବିକାଶ ପାଣିଗ୍ରାହୀ। ତାଙ୍କର ବୟସ କେତେ? ହାଉ ଓଲ୍ଡ ଇଜ୍ ହି? ତାଙ୍କୁ 10 ବର୍ଷ ବୟସ। ହି ଇଜ୍ 10 years old. ସେ କେଉଁ ଶ୍ରେଣୀରେ ଅଛନ୍ତି? ହ୍ୱାଟ୍ କ୍ଲାସ୍ ଇଜ୍ ହି ଇନ୍? ସେ 7ମ ଶ୍ରେଣୀରେ ପଢ଼ୁଛନ୍ତି। ହି ଇଜ୍ ଇନ୍ କ୍ଲାସ୍ 7. ଆପଣ କିପରି ବନ୍ଧୁ ହେଲେ? ହାଉ ଡିଡ୍ ୟୁ ବିକମ୍ ଫ୍ରେଣ୍ଡସ୍? ଆମେ ବନ୍ଧୁ ହୋଇଗଲୁ କାରଣ ଆମେ ସମାନ ବୟସ ଏବଂ ସମାନ ଶ୍ରେଣୀରେ ଅଛୁ। We became friends because we are of the same age and in the same class. ଆପଣ ଏକାଠି କ'ଣ କରନ୍ତି? What do you do together? ଆମେ ଏକାଠି ପଢ଼ିବା ଏବଂ ଖେଳିବା କରୁ। We read and play together. ଆପଣ ଏକାଠି କେଉଁଠାକୁ ଯାଆନ୍ତି? Where do you go to together? ଆମେ ଏକାଠି ସ୍କୁଲ ଯାଉ। We go to school together. ସେ କିପରି ଅଧ୍ୟୟନ କରନ୍ତି? How does he study? ସେ ବହୁତ ଭଲ ଅଧ୍ୟୟନ କରନ୍ତି। He studies very well. ତାଙ୍କର ଭଲ ଗୁଣଗୁଡ଼ିକ କ'ଣ? What are these good qualities? ସେ ମଧ୍ୟ ବହୁତ ଭଲ ଗୀତ ଗାଉଛନ୍ତି। He also sings very well. ଆପଣ ପରସ୍ପରକୁ କିପରି ବ୍ୟବହାର କରନ୍ତି? How do you treat each other? ଆମେ ପରସ୍ପରକୁ ଭଲ ପାଉ ଏବଂ ବିଶ୍ୱାସ କରୁ। We love and believe each other. ଆପଣ ତାଙ୍କ ବିଷୟରେ କ'ଣ ଭାବନ୍ତି? What do you do?